ନମସ୍କାର ଫ୍ରେଣ୍ଡସ୍, ମୁଁ ବିଜ୍ଞାନ ସ୍ୱାଗତ କରୁଛି ସିନେ ନ୍ୟୁଜ୍ର ଆଉ ଏକ ନୂଆ ଫ୍ରେଶ୍ ଅପଡେଟ୍ ସହିତ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଫିଲ୍ମ ବର୍ଡର 2କୁ ନେଇ। ଫ୍ରେଣ୍ଡସ୍, ଆସିବାକୁ ଯାଉଛି ବର୍ଡର 2। ତେବେ ଫ୍ରେଣ୍ଡସ୍, ଏଇ ଫିଲ୍ମଟି କେବେ ରିଲିଜ୍ ହେବ, ଏହା ସହିତ ଏହାର କାହାଣୀ କେମିତି ରହିଛି, ଏହାର ଟ୍ରେଲରକୁ ନେଇ କିଛି ଡିଟେଲ୍ସ କଥା ହେବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ନୂଆ ଆସିଛନ୍ତି, ନିହାତି ଭାବରେ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ଯେତେ ବି ନୂଆ ନୂଆ ଅପଡେଟ୍ ଆସିବ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। ଏହା ସହିତ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓ କିପରି ଲାଗୁଛି କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାନ୍ତୁ। ଯଦି ଆପଣ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ। ଏହା ସହିତ ଯଦି ଆପଣ ଆମ ଚ୍ୟାନେଲ୍ ପେଜ୍ ସିନେ ନ୍ୟୁଜ୍କୁ ଫେସବୁକ୍ ପେଜ୍ରେ ଦେଖିବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ଫେସବୁକ୍ ପେଜ୍ରେ ସର୍ଚ୍ଚ କରି ଆପଣ ଫଲୋ କରିପାରିବେ। ତେବେ ଫ୍ରେଣ୍ଡ, ଚାଲନ୍ତୁ ବିନା टाइम वेस्ट न କରି डिटेल्स ରେ टॉपिक के ऊपर बात करते हैं। दोस्तों, एक्चुअली କଥା ହେଉଛି, 2026ର ମୋଷ୍ଟ ଆଣ୍ଟିସିପେଟେଡ୍ ଫିଲ୍ମ ମଧ୍ୟରୁ ଗୋଟିଏ ହେଉଛି ବର୍ଡର 2, ଯାହାର ଟ୍ରେଲର ମଧ୍ୟ ରିଲିଜ୍ ହୋଇସାରିଛି। ଟ୍ରେଲରଟି 3 ମିନିଟ୍ 35 ସେକେଣ୍ଡର। ଏହି ଟ୍ରେଲରରେ ବରୁଣ ଧବନ, ଦିଲଜିତ ଦୋସାଞ୍ଜ, ଅଭନ ସେଠୀ ଏବଂ ସନି ଦେଓଲଙ୍କ କମାଲ ଫ୍ୟାନ୍ସକୁ ସ୍ପଷ୍ଟ ନଜର ଆସୁଛି। ଏହି ଟ୍ରେଲର ଆସିବା ପରେ ଫିଲ୍ମକୁ ନେଇ ଫ୍ୟାନ୍ସ ମାନେ ଆହୁରି ଉତ୍ସାହିତ ହୋଇଛନ୍ତି। ଦର୍ଶକଙ୍କ କହିବା ଅନୁସାରେ, ଯଦି ଟ୍ରେଲରରେ ଏତେ ଇମୋସନ୍ସ ଅଛି, ତ ପୁରା ଫିଲ୍ମରେ କେତେ ଥିବ? ଟ୍ରେଲରରୁ ସ୍ପଷ୍ଟ ଯେ ବର୍ଡର 2 1971ରେ ହୋଇଥିବା ଭାରତ ପାକିସ୍ତାନ ଯୁଦ୍ଧ ଉପରେ ଆଧାରିତ ରହିଛି ଏହି ଫିଲ୍ମଟି। ଟ୍ରେଲର ଆରମ୍ଭ ସନ୍ନି ଦେଓଲଙ୍କ ପାୱାରଫୁଲ୍ ଡାଇଲଗ୍ରୁ ଆରମ୍ଭ ହୋଇଛି। ଟ୍ରେଲରର ଶେଷ ମଧ୍ୟ ସନ୍ନି ଦେଓଲଙ୍କ ଦମଦାର ଡାଇଲଗ୍ରେ ହିଁ ଶେଷ ହେଉଛି। ଟ୍ରେଲର ଦେଖିବା ପରେ ଲୋକେ ବରୁଣ ଧବନଙ୍କ ଖୁବ୍ ପ୍ରଶଂସା କରିଛନ୍ତି। ଲୋକେ କହୁଛନ୍ତି, ବରୁଣ ଧବନଙ୍କୁ ଟ୍ରୋଲ୍ କରୁଥିବା ଲୋକଙ୍କୁ କଡ଼ା ଜବାବ ମିଳିଯାଇଛି। ବର୍ଡର 2 ଟ୍ରେଲରରେ ସୋସିଆଲ ମିଡ଼ିଆ ୟୁଜରଙ୍କ ରିଆକ୍ସନ୍ ମଧ୍ୟ ଆସିଛି। ଇନଷ୍ଟାଗ୍ରାମ ଟ୍ରେଲର ଭିଡ଼ିଓରେ ଅଧିକାଂଶ ଲୋକ ଜୟ ହିନ୍ଦ ଲେଖି ନିଜର ଖୁସି ବ୍ୟକ୍ତିଗତ କରିଛନ୍ତି। ଜଣେ ୟୁଜର ଲେଖିଛନ୍ତି, ବରୁଣ ଧବନ ସମସ୍ତଙ୍କ କହିବା ବନ୍ଦ କରିଦେଇଛନ୍ତି। ଜଣେ ୟୁଜର ଲେଖିଛନ୍ତି, ଏହି ଫିଲ୍ମର ଇମୋସନାଲ ଡେପ୍ଥ ଏହାକୁ ଅନ୍ୟ ଫିଲ୍ମ ଠାରୁ ଅଲଗା କରିଛି। ଏମିତି ବହୁତ ସାରା କମେଣ୍ଟ ମଧ୍ୟ ଦେଖିବାକୁ ମିଳିଛି। ଏହା ସହିତ ୟୁଟ୍ୟୁବରେ ମଧ୍ୟ ବହୁତ ସାରା ୟୁଜରଙ୍କ କମେଣ୍ଟ ଦେଖିବାକୁ ମିଳିଛି। ତେବେ ଫ୍ରେଣ୍ଡସ୍, ଏଇ ଫିଲ୍ମର କିଛି ଅପଡ଼େଟ୍ ଆସିନି, ଏହା କେବେ ରିଲିଜ୍ ହେବ। ତ ଗୁଗଲରେ କିଛି ଅପଡ଼େଟ୍ରୁ ଜଣାପଡ଼ୁଛି ଯେ 23 ଜାନୁଆରୀ, ମତଲବ ଏଇ ମାସ ଏଣ୍ଡକୁ ଫିଲ୍ମ ରିଲିଜ୍ ହେଇଯାଇପାରେ। ବଟ୍ ଏଇଟା କନଫର୍ମେସନ୍ ଅପଡ଼େଟ୍ ନୁହଁ। ଯାହାର ଗୁଗଲ ଅପଡ଼େଟ୍ ଯାହା ଦେଖେଇଛି, ମୁଁ ସେଇ ହିସାବରେ ଆପଣଙ୍କୁ 23 ଜାନୁଆରୀର ଅପଡ଼େଟ୍ ଦେଲି। ତ ନିହାତି ଭାବରେ ଆଗକୁ ଅପଡ଼େଟ୍ ଆସିଲେ ମୁଁ ଆପଣଙ୍କୁ ଜଣାଇବି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଲା, ନିହାତି ଭାବରେ ଲାଇକ୍ କରନ୍ତୁ। ଭିଡ଼ିଓ କିପରି ଲାଗିଲା କମେଣ୍ଟ କରନ୍ତୁ। ତେବେ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ। ସେତେବେଳେ ଯାଏ ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।